ଏବେ ଯେଉଁ କଥାଟା ମୁଁ କହିବି, ହୁଏତ କିଛି ଲୋକମାନଙ୍କୁ ବାଧିବ, ଆଉ କିଛି ଲୋକମାନେ ଯଦି ସେଇ ପ୍ରବୃତ୍ତିରେ ହେଇଥିବେ, ଆହୁରି ବାଧିବ, ଆଉ ଯେଉଁମାନେ ହେଇନଥିବେ, ସେ ନିହାତି ସପୋର୍ଟ କରିବେ। ଦେଖ, ଅଇଁଠା ପତ୍ର ଫିଙ୍ଗିଦେଲା ପରେ କୁକୁରମାନଙ୍କର କେତେ ଭିଡ଼ ହୁଏ ଜାଣିଛ? ଆଉ ଯେଉଁଠି ମାର୍କେଟରେ ପରିବା ଶସ୍ତା ଥାଏ, ସେଠି ବି ବହୁତ ଭିଡ଼ ହୁଏ। ଠିକ୍ ସେମିତି ଯାହାର ଚରିତ୍ର ଖରାପ ଥିବ, ସେଠି କେତେ ପ୍ରକାରର କୁକୁର ଦେଖିବାକୁ ମିଳନ୍ତି। ଆଉ ସେ ଚରିତ୍ରହୀନ ଯିଏ ହେଇଥିବ, ସେ ସବୁ କୁକୁରମାନଙ୍କୁ କେମିତି ଆଟ୍ରାକ୍ଟିଭ କରିବ ତା ଆଡ଼କୁ, ସେ ବୁଦ୍ଧି ବି ତାକୁ ଜଣା। ଏ କଥାଟା ମୁଁ କାହିଁକି କହୁଛି? କାହିଁକି ନା ଏମିତି କିଛି ଜିନିଷ ମୁଁ ଦେଖିଛି। ନିଜେ ଦେଖିଲା ପରେ ବି ମୁଁ ନିଜକୁ ବିଶ୍ୱାସ କରିପାରୁନି, ଏମିତି ବି କିଛି ଲୋକ ଅଛନ୍ତି। ନିଜ ସଂସାର ଯଦି ଠିକ୍ ସେ ନ ଚାଲୁଛି, ଅନ୍ୟ ସଂସାରକୁ ଭାଙ୍ଗିବାକୁ ବି ସେମାନେ ପଛେଇବେନି। କେମିତି ବି କିଛି ବି କରିକି ତା ସଂସାର ଭାଙ୍ଗିବା ପାଇଁ ସେମାନେ ପଛେଇବେନି। ଯଦି ସାମ୍ନା ବାଲାର କିଛି ଭୁଲ ନଥିବ, ଏମାନେ ତାକୁ ଫସେଇବାକୁ ବି ପଛେଇବେନି। ସେମିତି କିଛି ପ୍ରୁଫ୍ ବି ମୋ ପାଖରେ ଅଛି। ସେଇମାନଙ୍କ ପାଇଁ ଖାସ୍ ପଦେ, ନିଜକୁ ସଜାଡ଼ିବାର ଅଛି ଯଦି ସଜାଡ଼ି ନିଅ, ଆଉ ଯଦି ନିଜକୁ ଆହୁରି ବିଗାଡ଼ିବାର ଅଛି, ଆଜିକାଲିକା ଜେନେରେସନ୍ ମାନେ ବହୁତ ଆଗକୁ ଯାଉଛି। ତ ସେଇ ଅନୁସାରେ ଭାବ। ନିଜ ଘର, ନିଜ ପିଲା ଛୁଆ, ନିଜ ସବୁ କିଛି ଅଛନ୍ତି। ଆଉ ନିଜକୁ ଯଦି ବେଜିତ କରିବାକୁ ଚାହୁଁଛ, ମାର୍କେଟରେ କିଛି ସମୟ ଲାଗିବନି ବେଜିତ ହବାକୁ, କିନ୍ତୁ ସମ୍ମାନ ପାଇଁ ସାରା ଜୀବନ ଲାଗିଯିବ, ସାରା ଜନ୍ମ ଲାଗିଯିବ ଟିକେ ସମ୍ମାନ ପାଇବା ପାଇଁ। ଆଉ ଜାଣି ଶୁଣିକି ଯେ ସବୁ କାମ କରିଛ, ଚରିତ୍ରହୀନ ନାରୀ କି ଚରିତ୍ରହୀନ ପୁରୁଷ, ସୁଧୁରି ଯାଅ। ଏଇଟା ବହୁତ, ମାନେ କ'ଣ କୁହନ୍ତି ଚାଲ, ଏଇଟା ଏବେ ମାର୍କେଟରେ ବହୁତ ଚାଲିଛି। ମୁଁ ତ ନିଜ ଆଖିରେ ଦେଖୁଛି, ଦେଖୁଛି ମାନେ ଦେଖିଛି ବୋଲି ମୁଁ ଆଜି